ସୁପ୍ରଭାତ ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଗୁଣନ କ୍ରିୟାର ତୃତୀୟ ବିଧି ଓ ଚତୁର୍ଥ ବିଧି ବିଷୟରେ ଜାଣିବା। ପୂର୍ବ କାଳାଂଶରେ ଆମେ ପ୍ରଚଳିତ ବିଧି ଏବଂ ବିଲୋକନ ବିଷୟରେ ବୁଝି ସାରିଛନ୍ତି। ଆଜି ଆମେ ପଢ଼ିବା ଏକ ନ୍ୟୁନେନ ପୂର୍ବେଣ ବିଧି ବିଷୟରେ। ଏହି ବିଧି ବିଷୟରେ ଆମେ ପୂର୍ବ କାଳାଂଶରେ ସମ୍ୟକ୍ ଧାରଣା ପାଇସାରିଛନ୍ତି। ପୁଣି ଥରେ ମୁଁ କେବଳ ଏହାକୁ ମନେ ପକାଇ ଦେଉଛି। ଏହି ବିଧିରେ ଗୁଣ୍ୟ ଯାହା ଥାଉ ନା କାହିଁକି, ଗୁଣକ 9, 99, 999, 9999 ପରି ସଂଖ୍ୟା ଥିଲେ କିପରି ଖାତା କଲମ ବ୍ୟବହାର ନ କରି ସହଜରେ ସମାଧାନ କରିହେବ ସେ ବିଷୟରେ ବୁଝିବା। ତାହେଲେ ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ଉଦାହରଣ 1। ଦେଖ, ଉଦାହରଣ 1ରେ 4 ଗୁଣନ 9 ସମାନ ଉତ୍ତର କେତେ ହେବ? ତାହେଲେ 4କୁ 9ରେ ଗୁଣିଲେ, 4 ଏଠାରେ ଆମର ହେଉଛି ଗୁଣ୍ୟ ଆଉ 9 ହେଉଛି ଗୁଣକ। ତାହେଲେ 4 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 9 ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 4 ହେଉଛି ଚରମ ଅଙ୍କ, ତେଣୁକରି ତାକୁ ଆମେ 10ରୁ ବିୟୋଗ କଲେ ଆମର ଉତ୍ତର ଆସିଲା 6। ତାହେଲେ ସେ 6 ହେଉଛି ଆମର ଦକ୍ଷିଣ ପାର୍ଶ୍ୱର ଉତ୍ତର। ଏବଂ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମେ ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ 4ରୁ 1 କମ୍ କରି ବାମ ପାର୍ଶ୍ୱରେ ଲେଖିବା। ତାହେଲେ ବାମ ପାର୍ଶ୍ୱର ଉତ୍ତର ହେବ 3। ତାହେଲେ ବାମ ପାର୍ଶ୍ୱରେ 3 ଏବଂ ଡାହାଣ ପାର୍ଶ୍ୱରେ 6, ଏପରି ମୋଟ ଉତ୍ତର ହେଲା ଆମର 36। ଉଦାହରଣ 2ରେ 48 ଗୁଣନ 99 ଦିଆଯାଇଛି। ତାହେଲେ 48 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 99 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠାରେ 8 ହେଉଛି ଚରମ ଅଙ୍କ ଏବଂ 4 ହେଉଛି ନକୁଳ ଅଙ୍କ। ଚରମ ଅଙ୍କକୁ ଆମେ ପୂର୍ବ ଉଦାହରଣ ପରି 10ରୁ ବିୟୋଗ କରିବା ଏବଂ ନକୁଳ ଅଙ୍କକୁ 9ରୁ ବିୟୋଗ କରିବା। ତାହେଲେ ବିୟୋଗ ଫଳ ଆମର ହେବ ଦକ୍ଷିଣ ପାର୍ଶ୍ୱର ଉତ୍ତର। ତାହେଲେ ଏଠାରେ ଦକ୍ଷିଣ ପାର୍ଶ୍ୱର ଉତ୍ତର କେତେ ହେବ? 10ରୁ 8କୁ ବିୟୋଗ କଲେ 2, 9ରୁ 4କୁ ବିୟୋଗ କଲେ 5। ତାହେଲେ 5ରେ 2 52 ହେଲା ଆମର ଦକ୍ଷିଣ ପାର୍ଶ୍ୱର ଉତ୍ତର। ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମକୁ ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ 48ରୁ 1 ବିୟୋଗ କରି ଲେଖିବାକୁ ହେବ। ତାହେଲେ ଡାହାଣ ପାର୍ଶ୍ୱର ଉତ୍ତର ହେବ 47। ତାହେଲେ ଆମର 48 ଗୁଣନ 99ର ପ୍ରକୃତ ଉତ୍ତର ହେଲା 4 7 5 2 ବା 4752। ସେହିପରି ଉଦାହରଣ 3 ଆମେ ଦେଖିବା। ଉଦାହରଣ 3ରେ ଦିଆଯାଇଛି 2 ଗୁଣନ 99। ଏଠାରେ 2 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମକୁ ପ୍ରଥମେ 2, ଯେଉଁଟାକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବାକୁ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିବା ପାଇଁ ଆମେ 2ର ବାମ ପାର୍ଶ୍ୱରେ ଗୋଟିଏ 0 ଦେବା। ବର୍ତ୍ତମାନ ଆମର ସଂଖ୍ୟାଟି ହେଲା 0 2 ଗୁଣନ 99। ଏଥର ଆମେ ପୂର୍ବ ଉଦାହରଣମାନଙ୍କ ପରି ଚରମ ଅଙ୍କକୁ 10ରୁ ବିୟୋଗ କରିବା ଏବଂ ନକୁଳ ଅଙ୍କକୁ 9ରୁ ବିୟୋଗ କରିବା। ତାହେଲେ 2କୁ 10ରୁ ବିୟୋଗ କଲେ ଉତ୍ତର ହେଲା 8 ଏବଂ 0କୁ 9ରୁ ବିୟୋଗ କଲେ ବିୟୋଗ ଫଳ ହେଲା 9। ଅର୍ଥାତ୍ 9ରେ 8 98 ହେଲା ଆମର ଦକ୍ଷିଣ ପାର୍ଶ୍ୱର ଉତ୍ତର। ଏବଂ ଆମର ବାମ ପାର୍ଶ୍ୱର ଉତ୍ତର ହେବ, ଆମକୁ 2ରୁ 1 କମ୍ କରି ଲେଖିବାକୁ ପଡ଼ିବ, କାରଣ ପୂର୍ବରୁ କୁହାହେଇଛି ଯେ ଆମକୁ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ 1 ବିୟୋଗ କରି ଲେଖିବାକୁ ପଡ଼ିବ। ତାହେଲେ 2ରୁ 1 କମ୍ କଲେ ଉତ୍ତର ହେଲା ଆମର 1। ତାହେଲେ ଆମର 2 ଗୁଣନ 99ର ପ୍ରକୃତ ଉତ୍ତର ହେଲା 198। ବର୍ତ୍ତମାନ ଆମେ ଉଦାହରଣ 4 ଦେଖିବା। ଉଦାହରଣ 4ରେ ଦିଆଯାଇଛି 768 ଗୁଣନ 999। ଏହି 768 ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, 999 ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏହାର ଗୁଣନ କରିବା କିଛି ଅସୁବିଧା ହେବ ନାହିଁ। ପୂର୍ବ ନିୟମ ଅନୁସାରେ ଚରମ ଅଙ୍କକୁ 10ରୁ ବିୟୋଗ କରିବା, ନକୁଳ ଅଙ୍କକୁ 9ରୁ ବିୟୋଗ କରିବା। ତାହେଲେ ଏଠାରେ ଚରମ ଅଙ୍କ 8କୁ 10ରୁ ବିୟୋଗ କଲେ ଉତ୍ତର ହେଲା 2। ନକୁଳ ଅଙ୍କ 6 ଓ 7କୁ ଯଥାକ୍ରମେ 9 ଓ 9ରୁ ବିୟୋଗ କଲେ ଉତ୍ତର ଆସିବ 3 ଓ 2। ତାହେଲେ ଆମର ଡାହାଣ ପାର୍ଶ୍ୱର ଉତ୍ତର କେତେ ହେଲା ନା 232। ଏବଂ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ 768ରୁ 1 ବିୟୋଗ କରି ଲେଖିବା। ତାହେଲେ ଡାହାଣ ପାର୍ଶ୍ୱର ଉତ୍ତର ହେଲା 767। ତାହେଲେ ଆମର ପ୍ରକୃତ ଉତ୍ତର ହେଲା 7 6 7 2 3 2 ବା ସାତ ଛଅସ୍ତରୀ ହଜାର ଛଅସ୍ତରୀ ହଜାର ସାତ 7232। ବର୍ତ୍ତମାନ ଦେଖିବା ଉଦାହରଣ 5। ଉଦାହରଣ 5ରେ ଦୁଇଟି 4 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା ପାଇଁ ଦିଆଯାଇଛି। ପ୍ରଥମ ସଂଖ୍ୟାଟି ହେଲା 4536 ଏବଂ ଦ୍ୱିତୀୟ ସଂଖ୍ୟାଟି ହେଲା 9999। ପୂର୍ବରୁ ଉଦାହରଣ 2, 3, 4 ପରି ଆମେ ଏହାର ଗୁଣନ କ୍ରିୟା ସମ୍ପାଦନ କରିବା। ତାହେଲେ ଏହାକୁ ଗୁଣନ କଲେ କେତେ ହେବ ଉତ୍ତର ନା ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଚରମ ଅଙ୍କକୁ 10ରୁ ଏବଂ ନକୁଳ ଅଙ୍କ ଗୁଡ଼ିକୁ ଯଥାକ୍ରମେ 9ରୁ ବିୟୋଗ କରିବାକୁ ହେବ। ତାହେଲେ ଡାହାଣ ପାର୍ଶ୍ୱର ଉତ୍ତର ହେବ 5464 ଏବଂ ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଏକ ନ୍ୟୁନ ପୂର୍ବଣ ସୂତ୍ର ଅନୁସାରେ 1 ବିୟୋଗ କରି ଲେଖିବା। ତେବେ ଆମର ବାମ ପାର୍ଶ୍ୱର ଉତ୍ତର ହେବ 4535। ତାହେଲେ ଆମର ପ୍ରକୃତ ଉତ୍ତର ଆସିଲା 4000 ସରି 4 5 3 5 5 4 6 4। ବର୍ତ୍ତମାନ ଉଦାହରଣ 6 ଦେଖିବା। ଉଦାହରଣ ବର୍ତ୍ତମାନ ଆମେ 6ରେ ବୁଝିବା ଅଛି 438 ଏକାଧିକେନ ଗୁଣନ ପୂର୍ବେଣ 99। ସୂତ୍ରକୁ। ତାହେଲେ ଏଠାରେ ତାହେଲେ ଏହି ଗୁଣ୍ୟ କ୍ଷେତ୍ରରେ 3 ଅଙ୍କ ଏକକ ବିଶିଷ୍ଟ ସଂଖ୍ୟା ସ୍ଥାନୀୟ ହୋଇଥିଲା ବେଳେ ଅଙ୍କ ଗୁଣକ ଦ୍ୱୟର 2 ଅଙ୍କ ଯୋଗଫଳ ବିଶିଷ୍ଟ ସଂଖ୍ୟା। 10 ହେବା ଏପରି ଆବଶ୍ୟକ। ସଂଖ୍ୟା ଥିଲେ ଦଶକ ଆମେ ଅଙ୍କ ଏହାକୁ ଦ୍ୱୟ କିପରି ସମାନ ଗୁଣନ ହେବା ଆବଶ୍ୟକ। କରିବା, ଏହାକୁ ତାହେଲେ ସେ ବିଷୟରେ ଆମେ ବୁଝିବା। ସମଦଶକ ତାହେଲେ ଉଦାହରଣ ମିତ୍ର 6ରେ ଏକକ ମଧ୍ୟ ଚାରିଶହ କୁହାଯାଏ। ଅଠତିରିଶ ଏପରି କ୍ଷେତ୍ରରେ ଏକ ନ୍ୟୁନେନ ଗୁଣନ ନିମ୍ନ ପୂର୍ବେଣ ଉଦାହରଣ ପରି ସୂତ୍ର ଅନୁସାରେ ହେବ। ବା 1 କମ୍ ସଂଖ୍ୟାଟି ହେଲା 437। ବାମ ପାର୍ଶ୍ୱର ସଂଖ୍ୟା 437 ଓ ଦକ୍ଷିଣ ପାର୍ଶ୍ୱର ସଂଖ୍ୟା 99 ଲେଖିବା। ତାହେଲେ ଆମର ସଂଖ୍ୟାଟି ହେଇଗଲା 4 3 7 9 9। ବର୍ତ୍ତମାନ ଆମେ କ'ଣ କରିବା? 4 3 7 9 9ରୁ ବାମ ପାର୍ଶ୍ୱର ଉତ୍ତର 437କୁ ବିୟୋଗ କରିବା। ତାହେଲେ ବିୟୋଗ ଫଳ ହେବ ଆମର 4 3 3 6 2। ତାହେଲେ 438 ଗୁଣନ 99ର ପ୍ରକୃତ ଉତ୍ତର ହେବ 4 3 3 6 2 ବା 43,362। ବର୍ତ୍ତମାନ ଆମେ ଦେଖିବା ଏକାଧିକେନ ପୂର୍ବେଣ ବିଧି। ଏହି କ୍ଷେତ୍ରରେ ଏକକ ସ୍ଥାନୀୟ ଅଙ୍କ ଦ୍ୱୟର ଯୋଗଫଳ 10 ହେବା ଆବଶ୍ୟକ। ଦଶକ ଅଙ୍କ ଦ୍ୱୟ ସମାନ ହେବା ଆବଶ୍ୟକ। ଏହାକୁ ସମଦଶକ ମିତ୍ର ଏକକ ମଧ୍ୟ କୁହାଯାଏ। ଏପରି କ୍ଷେତ୍ରରେ ଗୁଣନ ନିମ୍ନ ଉଦାହରଣ ପରି ହେବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଉଦାହରଣ 1। ଉଦାହରଣ 1ରେ ଦିଆଯାଇଛି 12 ଗୁଣନ 18। ତାହେଲେ ଦେଖ, ଏଠାରେ 12 ଏବଂ 18ର ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 2 ଓ 8 ଏବଂ ସେମାନଙ୍କର ଯୋଗଫଳ ହେଉଛି 10। ଉଭୟର ଦଶକ ସ୍ଥାନୀୟ ଅଙ୍କ 1। ଏପରି ସ୍ଥଳେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ 2କୁ 8ରେ ଗୁଣିବା। ତାହେଲେ 2କୁ 8ରେ ଗୁଣିଲେ କେତେ ହେଲା ନା 2 ଗୁଣନ 8 ସମାନ 16। ବାମ ପାର୍ଶ୍ୱର ଉତ୍ତର ପାଇବା ପାଇଁ 1ରୁ 1 ଅଧିକ ସଂଖ୍ୟା ନେବା। ତାହେଲେ 1ରୁ 1 ଅଧିକ ସଂଖ୍ୟା ନେଲେ କେତେ ହେଲା ନା 2। ବର୍ତ୍ତମାନ 2 ଗୁଣନ 1 ସମାନ ହେବ 2। ବୁଝିହେଲା ପିଲାମାନେ? ଏହାପରେ ଆମେ ଉଦାହରଣ 2ରେ ଦେଖିବା। ଗୋଟିଏ ଉଦାହରଣ ଦିଆଯାଇଛି। ଏଠାରେ 31କୁ 39ରେ ଗୁଣନ କରିବା ପାଇଁ ଦିଆଯାଇଛି। ଏଠାରେ ମଧ୍ୟ ଠିକ୍ ସେଇଭଳି ଏକକ ସ୍ଥାନୀୟ ଅଙ୍କ 1 ଓ 9। ତାହେଲେ 1 ଓ 9କୁ ଯୋଗ କଲେ ଯୋଗଫଳ 10 ହେଉଛି ଏବଂ ଦଶକ ସ୍ଥାନୀୟ ଅଙ୍କ ଉଭୟର ସମାନ ଅଛି 3। ତାହେଲେ ଆମେ ପ୍ରଥମେ 9କୁ 1ରେ ଗୁଣିବା। ତାହେଲେ 9କୁ 1ରେ ଗୁଣିଲେ ହେଲା 0 9 ଏବଂ 3କୁ ଏକ ଅଧିକ କରି ଲେଖିବା, କାରଣ ଆମର ସୂତ୍ରର ନାଁ ହେଉଛି ଏକାଧିକେନ ପୂର୍ବେଣ। ତେଣୁକରି ଦଶକ ସ୍ଥାନରେ 3 ଅଛି, 3 ଠାରୁ 1 ଅଧିକ କରି ଲେଖିବା। ତାହେଲେ 3ରୁ 1 ଅଧିକ କଲେ କେତେ ହେଲା ନା 4। ବର୍ତ୍ତମାନ 4କୁ ଆମେ 3ରେ ଗୁଣିବା। 4କୁ 3ରେ ଗୁଣିଲେ ଗୁଣଫଳ ହେଲା ଆମର 12। ତାହେଲେ ଡାହାଣ ପାର୍ଶ୍ୱର ଉତ୍ତର ହେଲା 12, ଭୁଲ କହିଲି, ବାମ ପାର୍ଶ୍ୱର ଉତ୍ତର ହେଲା 12 ଏବଂ ଡାହାଣ ପାର୍ଶ୍ୱର ଉତ୍ତର ହେଲା 0 9। ତାହେଲେ ଆମର ପ୍ରକୃତ ଉତ୍ତର ହେଲା 1209 ବା 1209। ଯଦି ସଂଖ୍ୟାଟି 3 ଅଙ୍କ ବିଶିଷ୍ଟ ହୋଇଥାଏ ତେବେ ସେଥିପାଇଁ ଆମେ ଉଦାହରଣ 3 ଦେଖିବା। ଉଦାହରଣ 3ରେ ଅଛି 198 ଗୁଣନ 102। ତାହେଲେ 198କୁ 102ରେ ଗୁଣିବା। କିପରି ଗୁଣିବା ଦେଖ, ଏଠାରେ ଏକକ ସ୍ଥାନୀୟ ଅଙ୍କ 8 2 ମିଶି 10 ହେଉଛି ସତ, କିନ୍ତୁ ଆମେ ଏଠାରେ ନେବା 98 ଆଉ 0 2, କାରଣ ଯଦି ଆମେ 8 2 ନେବା ତାହେଲେ ଆମର ଦଶକ ସ୍ଥାନୀୟ ଅଙ୍କ 19 10, ଯେଉଁଟାକି ଅସମାନ ହେଇଯାଉଛି। ତେଣୁ ଆମେ ନେବା 98 ଓ 0 2, ତା'ର ଯୋଗଫଳ ହେବ 100 ଏବଂ ଦଶକ ସ୍ଥାନୀୟ ଅଙ୍କ ଉଭୟରେ 1 ରହିବ, ସମାନ ରହିବ। ତାହେଲେ ଏଠି ଆମେ ସମଦଶକ ମିତ୍ର ଏକକର ସୂତ୍ର ପ୍ରୟୋଗ କରିପାରିବା। ତେବେ ଆମେ ଏଠି କ'ଣ କରିବା ନା ପ୍ରଥମେ 98କୁ 0 2ରେ ଗୁଣନ କରିବା। 98କୁ 0 2ରେ ଗୁଣନ କଲେ ଆମର କେତେ ହେଲା ନା 0 1 9 6। ସେହିପରି ଦଶକ ସ୍ଥାନୀୟ ଅଙ୍କ 1ରୁ ଆମେ କ'ଣ କରିବା ନା 1 ଅଧିକ ନେବା। ତାହେଲେ 1 ଅଧିକ ନେଲେ ଆମର ସଂଖ୍ୟାଟି କେତେ ହେବ 2। ବର୍ତ୍ତମାନ 2କୁ 1ରେ ଗୁଣିବା। ତାହେଲେ 2କୁ 1ରେ ଗୁଣିଲେ ଉତ୍ତର ହେଲା 2। ଏଇଟା ହେଲା ଆମର ବାମ ପାର୍ଶ୍ୱର ଉତ୍ତର। ଡାହାଣ ପାର୍ଶ୍ୱର ଉତ୍ତର ହେଲା 0 1 9 6, ଅର୍ଥାତ୍ ଆମର ସମ୍ପୂର୍ଣ୍ଣ ଉତ୍ତରଟି ହେଲା 2 0 1 9 6। ସେହିପରି ଆମେ ଉଦାହରଣ 4 ଦେଖିବା। ଉଦାହରଣ 4ରେ ଆମର ଗୁଣନ କରିବା ପାଇଁ ଦିଆଯାଇଛି 193କୁ 197ରେ। ତାହେଲେ ଏଠାରେ ମଧ୍ୟ ଆମେ କ'ଣ କରିବା ନା ଦେଖ, ଏକକ ସ୍ଥାନୀୟ ଅଙ୍କ ଦୁଇଟି ହେଲା 3 ଓ 7। 3 ଓ 7ର ଯୋଗଫଳ 10 ହେଉଛି ଏବଂ ଦଶକ ସ୍ଥାନରେ ଉଭୟର 19 ଅଛି। ତାହେଲେ ଆମେ କ'ଣ କରିବା ନା 7କୁ 3ରେ ଗୁଣିଲେ ଗୁଣଫଳ ହେଲା 21। ଏଇଟା ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର। ସେହିପରି ଆମେ ଯେତେବେଳେ 19 ଅଛି ଆମର ଦଶକ ଅଙ୍କ, ତାହେଲେ 19ରେ 1 ଅଧିକ ନେଲେ ସଂଖ୍ୟାଟି ହେବ 20। 19କୁ 20 ଦ୍ୱାରା ଗୁଣିଲେ ଆମର ଗୁଣଫଳ ହେଲା 380 ଏବଂ ଆମର ପ୍ରକୃତ ଉତ୍ତରଟି ହେଲା 3 8 0 0 2 1। ବୁଝିହେଲା? ବର୍ତ୍ତମାନ ଦେଖିବା ଉଦାହରଣ 5। ଉଦାହରଣ 5ରେ ଦିଆଯାଇଛି 304କୁ ଆମେ 306ରେ ଗୁଣିବା। ତାହେଲେ ଏଠାରେ ମଧ୍ୟ ଦେଖ, ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 4 ଓ 6, ଯାହାର ଯୋଗଫଳ ହେଉଛି 10 ଏବଂ ଦଶକ ସ୍ଥାନୀୟ ଅଙ୍କଟି ହେଉଛି 30। ତାହେଲେ ଏବେ ଆମେ 6କୁ 4ରେ ଗୁଣିଲେ ଆମକୁ ଡାହାଣ ପାର୍ଶ୍ୱର ଉତ୍ତର ମିଳିବ। ତାହେଲେ 6କୁ 4ରେ ଗୁଣିଲେ କେତେ ହେଲା 24। ତାହେଲେ ଡାହାଣ ପାର୍ଶ୍ୱର ଉତ୍ତର ହେଲା 0 2 4। ସେହିପରି 30ରୁ 1 ଅଧିକ ନେଲେ ଉତ୍ତର ହେଲା 31। 31କୁ ଆମେ 30ରେ ଗୁଣିଲେ ଗୁଣଫଳ ହେଲା 930। ତାହେଲେ ଆମର 304 ଓ 306ର ଗୁଣଫଳ କେତେ ହେଲା 9 3 0 0 2 4। ବର୍ତ୍ତମାନ ଆମେ ବୁଝିବା ସମ ଏକକ ମିତ୍ର ଦଶକ। ସମ ଦଶକ ମିତ୍ର ଏକକ ପରି ଆମର ଏଠାରେ ଦଶକ ସ୍ଥାନୀୟ ଅଙ୍କ ଦ୍ୱୟର ଯୋଗଫଳ 10 ହେବ ଏବଂ ଏକକ ଘର ଅଙ୍କ ଦ୍ୱୟ ସମାନ ହେବ। ତାହେଲେ ଏପରି କ୍ଷେତ୍ରରେ ଆମେ କିପରି ଗୁଣନ କ୍ରିୟା ସମ୍ପାଦନ କରିବା? ତାହେଲେ ସେଥିପାଇଁ ଆମେ ଉଦାହରଣ 6 ଦେଖିବା। ଉଦାହରଣ 6ରେ ଦିଆଯାଇଛି 42 ଗୁଣନ 62। ଦେଖ, ଏହାର ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 4 ଓ 6। 4 ଓ 6ର ଯୋଗଫଳ ହେଲା 10, ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 2। ତେଣୁ ଆମେ ଏହାକୁ କ'ଣ କରିବା ନା ସମ ଏକକ ମିତ୍ର ଦଶକ ବୋଲି କହିବା। ତାହେଲେ ଏଠାରେ କ'ଣ କରିବା ନା 4କୁ 6ରେ ଗୁଣି ଗୁଣଫଳରେ ଏକକ ଘରର ଅଙ୍କ 2କୁ ଯୋଗ କରିବା। ବୁଝିହେଲା ପିଲାମାନେ? ତାପରେ ଆମେ ଯାହା ଉତ୍ତର ପାଇବା ସେଇଟା ହେବ ଆମର ବାମ ପାର୍ଶ୍ୱର ଉତ୍ତର। ଏହାପରେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନା ଏକକ ଘର ଅଙ୍କରେ ଏକକ ଘର ଅଙ୍କ ଦ୍ୱୟକୁ ଗୁଣନ କରିବା। ତାହେଲେ ଏକକ ଘର ଅଙ୍କ ଦ୍ୱୟ ତ ଆମର 2 ଅଛି। 2କୁ 2ରେ ଗୁଣିଲେ ଗୁଣଫଳ ହେଲା ଆମର 0 4। ତାହେଲେ ଆମର ଡାହାଣ ପାର୍ଶ୍ୱର ଉତ୍ତର ହେଲା 0 4 ଏବଂ ବାମ ପାର୍ଶ୍ୱର ଉତ୍ତର ହେଲା 26। ତାହେଲେ ଆମର ପ୍ରକୃତ ଉତ୍ତର ହେଲା 2 6 0 4। ସେହିପରି ଆମେ ବର୍ତ୍ତମାନ ଦେଖିବା ଉଦାହରଣ 7। ଉଦାହରଣ 7ରେ ଅଛି 76 ଗୁଣନ 36। ଏଠାରେ ଆମର ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 7 ଓ 3। 7 ଓ 3ର ଯୋଗଫଳ ହେଉଛି 10। ଏକକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 6। ତାହେଲେ ଏଇଟାକୁ ଆମେ କ'ଣ କରିବା ନା ସମ ଏକକ ମିତ୍ର ଦଶକ ସୂତ୍ର ଅନୁସାରେ ସମାଧାନ କରିବା। ତାହେଲେ ପ୍ରଥମେ କ'ଣ କରିବା ନା 7କୁ 3ରେ ଗୁଣିବା, ଗୁଣଫଳରେ 6 ମିଶାଇବା। ତାହେଲେ 7କୁ 3ରେ ଗୁଣିଲେ ହେଲା 21 ଏବଂ ସେଥିରେ 6 ଯୋଗ କରିବାରୁ ଉତ୍ତର ଆସିଲା ଆମର 27। ତାହେଲେ 27 ହେଲା ଆମର ବାମ ପାର୍ଶ୍ୱର ଉତ୍ତର। ଠିକ୍ ସେହିପରି ଆମେ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ 6କୁ 6ରେ ଗୁଣିବା। 6କୁ 6ରେ ଗୁଣିଲେ ଗୁଣଫଳ ହେଲା ଆମର 36। ତାହେଲେ 76 ଏବଂ 36ର ଗୁଣଫଳ 6 କେତେ ହେଲା ନା 2 7 3 6 ବା 2736। ବୁଝିହେଲା? ଏବେ ଆମେ ଦେଖିବା ଉଦାହରଣ 8। ଉଦାହରଣ 8ରେ ଅଛି 63 ଗୁଣନ 43। ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ହେଲେ 6 ଓ 4। ତାହେଲେ ଉତ୍ତର ପାଇବା ପାଇଁ 6କୁ 4ରେ ଗୁଣି ଗୁଣଫଳରେ 3 ଯୋଗ କରିବା ଏବଂ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ 3କୁ 3ରେ ଗୁଣନ କରିବା। ତାହେଲେ ଆମର ଡାହାଣ ପାର୍ଶ୍ୱର ଉତ୍ତର ହେବ କେତେ? 3କୁ 3ରେ ଗୁଣନ କଲେ 0 9 ଏବଂ ବାମ ପାର୍ଶ୍ୱର ଉତ୍ତର ହେବ 6କୁ 4ରେ ଗୁଣି 3 ଯୋଗ କରିବା। ତାହେଲେ 6 ଚଉକୁ 24 ମିଶାଣ 3 ସମାନ 27। ଡାହାଣ ପାର୍ଶ୍ୱର ଉତ୍ତର 0 9, ବାମ ପାର୍ଶ୍ୱର ଉତ୍ତର 27। ତାହେଲେ ପ୍ରକୃତ ଉତ୍ତରଟି ହେଲା 2 7 0 9। ବୁଝିପାରିଲ ପିଲାମାନେ? ତାହେଲେ ଆଜି ପାଇଁ ଆମର କାଳାଂଶ ଏତିକି ଥାଉ। ଧନ୍ୟବାଦ।